ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 424 ନୂଆ କରୋନା ପଜିଟିଭ, ଯେଉଁଥିରେ 18 ବର୍ଷରୁ କମ୍ ସଂକ୍ରମିତଙ୍କ ସଂଖ୍ୟା 67 ରହିଛି। ତେବେ ସଂକ୍ରମିତ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଭିତରୁ 249 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ବାକି 175 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ 177 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ 8 ଜଣ, ବରଗଡ଼ରୁ 10 ଜଣ, କଟକରୁ 45 ଜଣ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 8 ଜଣ, ଯାଜପୁରରୁ 9 ଜଣ, ଝାରସୁଗୁଡ଼ାରୁ 15 ଜଣ, କେନ୍ଦୁଝରରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,55,556 ପହଞ୍ଚିଛି। ଏବେ ବି 2,078 ଜଣ ସଂକ୍ରିୟ ସଂକ୍ରମିତ ଅଛନ୍ତି।